ସଞ୍ଜୁ ଓ ଦିଲଙ୍କ ରନ୍ ଝଡ଼ ଜିଆ ଦର୍ଶକ ବନ୍ଧୁ, ଇଣ୍ଡିଆ ଓ ସାଉଥ ଆଫ୍ରିକା ଚତୁର୍ଥ ଟି ଟ୍ୱେଣ୍ଟିରେ ରନ୍ ଝଡ଼ କରିଛନ୍ତି ସଞ୍ଜୁ ସାମସନ୍ ଓ ତିଲକ ବର୍ମା। 283 ରନ୍ର ବିଶାଳ ଇନିଂସ୍ ଖେଳିଛନ୍ତି ଭାରତୀୟ ଦଳ। ଜିଆ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାରେ ରନ୍ ବର୍ଷା, କେବଳ ରନ୍ ବର୍ଷା ନୁହେଁ ତ ମୂଳ ଦଳର ରନ୍ ବର୍ଷା ହୋଇଛି। ଭାଙ୍ଗିଲା ରେକର୍ଡ ପରେ ରେକର୍ଡ, ଚତୁର୍ଥ ଟି ଟ୍ୱେଣ୍ଟି ମୁକାବିଲାରେ ରନ୍ ଝଡ଼ ଦେଖିବାକୁ ମିଳିଛି ଭାରତୀୟ ଟିମ୍ ତରଫରୁ। ଜିଆ ଦର୍ଶକ ବନ୍ଧୁ, ତ ମ୍ୟାଚ୍ର ରୋମାନ୍ସ କେମିତି ଥିଲା ରୋମାନ୍ସଟା ଜାଣିବା ପୂର୍ବରୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଦକ୍ଷିଣ ଆଫ୍ରିକାରେ ରନ୍ ବର୍ଷା, କେବଳ ରନ୍ ବର୍ଷା ନୁହେଁ ତ ମୁଷଳ ରନ୍ ବର୍ଷା ହୋଇଛି। ଭାଙ୍ଗିଲା ରେକର୍ଡ ପରେ ରେକର୍ଡ, ଚତୁର୍ଥ ଟି ଟ୍ୱେଣ୍ଟି ମୁକାବିଲାରେ ରନ୍ ଝଡ଼ ଦେଖିବାକୁ ମିଳିଛି। ସାଞ୍ଜୁ ସାମସନ୍ ଏବଂ ତିଲକ ବର୍ମାଙ୍କ ଭୟଙ୍କର ବ୍ୟାଟିରେ ଚିତ୍ପଟାଙ୍ଗ ମାରିଛି ଦକ୍ଷିଣ ଆଫ୍ରିକା ବୋଲର। ମ୍ୟାଚ୍ ଦେଖି ଲାଗୁନଥିଲା ଯେ ଲାଇଭ୍ ଚାଲିଛି, ବରଂ ଲାଗୁଥିଲା ଯେ କୌଣସି ମ୍ୟାଚ୍ର ରିପ୍ଲେ ଦେଖୁଛୁ। T20 ମୁକାବିଲାରେ ବିଶାଳ ରନ୍ ଛିଡ଼ା କରିଥିଲା ଭାରତୀୟ ଦଳ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତୀୟ ଦଳ। ନିର୍ଦ୍ଧାରିତ ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ସଂଗ୍ରହ କରିଥିଲା ବିଶାଳ 283 ରନ୍। ସାଉଥ୍ ଆଫ୍ରିକା 284 ରନ୍କୁ ଟାର୍ଗେଟ୍କୁ ପିଛା କରି ମାତ୍ର 148 ରନ୍ରେ ଟିମ୍ ପୁରା ଟିମ୍ ଅଲ୍ଆଉଟ୍ ହୋଇଥିଲା। ଆଉ ଏଥିସହିତ ଭାରତ 135 ରନ୍ରେ ଚତୁର୍ଥ ମ୍ୟାଚ୍କୁ ଜିତିବା ସହିତ 3 ୱିକେଟ୍ରେ T20 ସିରିଜ୍ ତାଙ୍କ ନାଁରେ କରିଥିଲା। ପଡ଼ିଆରେ ଚତୁର୍ଦ୍ଦିଗକୁ ଚୌକା ଚକାର ବର୍ଷା କରିଥିଲେ ସଞ୍ଜୁ ସାମସନ୍ ଏବଂ ତିଲକ ବର୍ମା। ଉଭୟ ବିସ୍ଫୋରକ ଶତକ ଇନିଂସ୍ ଖେଳିଥିବା ବେଳେ ଦକ୍ଷିଣ ଆଫ୍ରିକାକୁ ବିଶାଳ ଟାର୍ଗେଟ୍ ଦେଇଥିଲା। ଏହା ସହିତ ବିଦେଶ ମାଟିରେ ସବୁଠୁ ବଡ଼ ସ୍କୋର କରିବା ରେକର୍ଡ କରିଛି ଭାରତୀୟ ଦଳ। ପ୍ରଥମଥର ପାଇଁ ଗୋଟିଏ T20 ମୁକାବିଲାରେ 2 ଶତକ ଦେଖିବାକୁ ମିଳିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ 2 ଓପନର ସଞ୍ଜୁ ସାମସନ୍ ଏବଂ ଅଭିଷେକ ଶର୍ମା ଦମଦମ ଆରମ୍ଭ କରିଥିଲେ। ଅଭିଷେକ ଶର୍ମା ମାତ୍ର 18 ବଲ୍ ଖେଳି 4 ଛକା ଓ 2 ଚୌକା ସହାୟତାରେ 36 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକଙ୍କ ୱିକେଟ୍ ପରେ ଆରମ୍ଭ ହୋଇଥିଲା ରନ୍ର ଝଡ଼। ପଡ଼ିଆରେ ଚତୁର୍ଦ୍ଦିଗର ଧୂଆଁଦାର ଚୌକା ଛକା ବର୍ଷା କରିଥିଲେ ସଞ୍ଜୁ ସାମସନ୍ ଏବଂ ତିଲକ ବର୍ମା। ସଞ୍ଜୁ ସାମସନ୍ ମାତ୍ର 56 ବଲ୍ ଖେଳି 6 ଚୌକା ଏବଂ 9 ଛକା ସହାୟତାରେ 109 ରନ୍ କରିଥିଲେ। ନଟ୍ ଆଉଟ୍ ଥିବାବେଳେ ତିଲକ ବର୍ମା ମାତ୍ର 47 ବଲ୍ରୁ 9 ଚୌକା ଏବଂ 10 ଛକା ସହାୟତାରେ 120 ରନ୍ କରି ନଟ୍ ଆଉଟ୍ ଥିଲେ। ଦକ୍ଷିଣ ଆଫ୍ରିକାର ସମସ୍ତ ବୋଲର ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଲୁଥା ସ୍ଲିପ୍ଲମା ଏକମାତ୍ର ୱିକେଟ୍ ନେଇଥିଲେ। ସେ 4 ଓଭର ବୋଲିଂ କରି 58 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିବା ବେଳେ ମାର୍କ ଜର୍ସେନ୍ 4 ଓଭରରେ 42 ରନ୍, ଗୋଲ୍ କଟ୍ରିଜି 3 ଓଭରରେ 43 ରନ୍, ଆଣ୍ଡ୍ରୁ ସିମ୍ଲାନେ 3 ଓଭରରେ 47 ରନ୍, କେଶବ ମହାରାଜା 3 ଓଭରରେ 42 ରନ୍ ଏବଂ ଏଣ୍ଡେନ୍ ମ୍ୟାକ୍ରମ୍ 2 ଓଭରରେ 30 ରନ୍ ଓ ସିଷ୍ଟେନ୍ ସପ୍ ଯିଏକି ଗୋଟିଏ ଓଭରରେ 21 ରନ୍ ଦେଇଥିଲେ। ଏଥିସହିତ ଭାରତ ଚତୁର୍ଥ T20କୁ 135 ରନ୍ରେ ଜିତି ସାରିଛି। ଜିଆ ଦର୍ଶକ ବନ୍ଧୁ, ଏଥିସହିତ ଭାରତର ୟଙ୍ଗ୍ ଟିମ୍ ପୁରା ଧୂଆଁଦାର ଶୁରୁଆତ କରି T20 ସିରିଜ୍କୁ ସାଉଥ୍ ଆଫ୍ରିକା ନିଜ ଘରେ ହରାଇ 3-1 ସିରିଜ୍ ଜିତିଛି। ଜିଆ ଦର୍ଶକ ବନ୍ଧୁ, ଭାରତର ୟଙ୍ଗ୍ ଟିମ୍ କମାଲ କରିଛି। ଭାରତର ୟଙ୍ଗ୍ ଟିମ୍ ଯେଉଁଭଳି ଭାବେ ନିଜ ଘରେ ଟେଷ୍ଟ ସିରିଜ୍ରେ 300 ଶୋଚନୀୟ ପରାଜୟ ବରଣ କରିଥିଲା, ଭାରତୀୟ ଦଳ ବହୁତ ଉଦାସ ଥିଲା। କିନ୍ତୁ ଏହି T20 ସିରିଜ୍ ବିଜୟ ଫଳରେ ଭାରତର ଫ୍ୟାନ୍ସକୁ କିଛି ନା କିଛି ଖୁସି ନିଶ୍ଚୟ ମିଳିଥିବ। ଜିଆ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ରନ୍ ଝଡ଼ ଦେଖିବାକୁ ମିଳିଥିଲା। ଆଉ ଭାରତ 135 ରନ୍ ଏହି ସିରିଜ୍ ଜିତିବା ସହିତ ସିରିଜ୍କୁ 3 T20 ସିରିଜ୍ ଜିତିଛି। ଜିଆ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।